ରାଜ୍ୟରେ ଏବେ ହଇଜା ବ୍ୟାପିବା ଲାଗିଛି। ହଇଜାରେ ଲୋକଙ୍କ ଜୀବନ ମଧ୍ୟ ଚାଲି ଯାଉଛି। ବିଭିନ୍ନ ସ୍ଥାନରେ କାୟା ବିସ୍ତାର କରିଲାଣି ହଇଜା। ମୟୂରଭଞ୍ଜ ଜିଲ୍ଲା ବହଲଦା ବ୍ଲକ ଅନ୍ତର୍ଗତ ଜସିପୁର ଗ୍ରାମ ପଞ୍ଚାୟତରେ ଜସିପୁର ଗାଁର ମୁଣ୍ଡା ସାହିରେ ହଇଜା ସଂକ୍ରମଣ ପରେ ଆଖପାଖ ସାହି ଓ ଗାଁକୁ ବ୍ୟାପିଥିବା ଅଭିଯୋଗ ହେଉଛି। ଗତ 23 ତାରିଖରେ ଜସିପୁର ଲାଲଚିହି ସାହିର ଲକ୍ଷ୍ମୀଧର ମୁଣ୍ଡାଙ୍କ 5 ବର୍ଷୀୟ ଶିଶୁପୁତ୍ର ଶିବରାମ ମୁଣ୍ଡା ପ୍ରଥମେ ସଂକ୍ରମିତ ହେବା ସହିତ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ତାଙ୍କ ମା ଓ ଝିଅ ମଧ୍ୟ ଗୁରୁତର ରହିଛନ୍ତି, ଯାହାକି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ତେବେ ଏହି ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ସତର୍କତା ଅବଲମ୍ବନ କରିଥିଲେ। 25 ତାରିଖରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଏକ ଚିକିତ୍ସକ ଓ ଗବେଷକ ଦଳ ଉକ୍ତ ଗାଁରେ ପହଞ୍ଚି ରୋଗୀଙ୍କୁ ଚିହ୍ନଟ କରି ଚିକିତ୍ସା ବ୍ୟବସ୍ଥା କରିବା ସହିତ ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ପଠାଇଥିଲେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ 4 ଜଣିଆ ଚିକିତ୍ସକ ଦଳ ସ୍ଥାନୀୟ ସ୍କୁଲ ପରିସରରେ ରହି ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ଏହା ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 68ରୁ ଅଧିକ ହଇଜାରେ ସଂକ୍ରମିତ ହୋଇଥିବା ବେଳେ 46 ଜଣ ସୁସ୍ଥ ହୋଇ ଘରକୁ ଫେରିଲେ। ସେପଟେ ସବୁ ଗାଁକୁ ପାଇପ୍ ବିଛାଯାଇଛି, ହେଲେ ଗ୍ରାମୀଣ ପାନୀୟ ଜଳ ପକ୍ଷରୁ ପାଣି ଛଡ଼ାଯାଉ ନାହିଁ। ଅନେକ ଗାଁରେ ନଳକୂପ ମଧ୍ୟ ଖରାପ ହୋଇ ପଡ଼ିରହିଛି। ଗାଁ ଲୋକେ ସ୍ୱଚ୍ଛ ପାଇଁ 2 କିଲୋମିଟର ଦୂରକୁ ଯାଉଛନ୍ତି। ତେବେ ପ୍ରଶାସନ ତରଫରୁ ଏହାର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। 30ରୁ ଉର୍ଦ୍ଧ୍ୱ ଲୋକ ହସ୍ପିଟାଲରେ ଅଛନ୍ତି। ପ୍ରାୟ ଆଜି ପର୍ଯ୍ୟନ୍ତ ଆମର ଡେଥ୍ ହେଇଗଲାଣି ପାଖାପାଖି 4 ଜଣ। ଏଇଠି ଆମର ମୁଣ୍ଡା ସାହିରେ ଜଣେ ଆଉ ତଳ ସାହିରେ ତାଙ୍କ ନାଁ ଲକ୍ଷ୍ମୀଧର ମୁଣ୍ଡା। ଲକ୍ଷ୍ମୀଧର ମୁଣ୍ଡାଙ୍କର ତାର 5 ବର୍ଷର ଶିଶୁପୁତ୍ରଟା ଥିଲା, ସେ ମୃତ୍ୟୁବରଣ କରିଛନ୍ତି। ଆଉ ସେ ଝିଙ୍ଗା ସାହିରେ ଜଣେ ବୃଦ୍ଧ ଲୋକ ଆଉ ତଳ ସାହିରେ ଆମର 2 ଜଣ। ଦୂଷିତ ହେଉଛି ଅଞ୍ଚଳ ଆମର, ତେଣୁକରି ଟ୍ୟାଙ୍କର ଦ୍ୱାରା ପାଣିର ସୁବିଧା ଦରକାର ଏବଂ ବିଶୁଦ୍ଧ ପାଣି ପାଇଲେ ହୁଏତ ଆମର ଏଇ ସୁଧାର ହେଇପାରିବ ଝାଡ଼ାବାନ୍ତିର। ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆସିକି ତଦନ୍ତ କରନ୍ତୁ କେଉଁଠି କ'ଣ ସମସ୍ୟା ହେଉଛି ପାଣିର, କ'ଣ ଅନ୍ୟାନ୍ୟ କିଛିର। ତେଣୁକରି ମୃତ୍ୟୁ ସଂଖ୍ୟା ଆମ ଯଶୀପୁର ସତ୍ତ୍ୱେ ଆମ ପଞ୍ଚାୟତ ସାରା ବ୍ୟାପିବାର ସମ୍ଭାବନା ହେଇଛି। ସୁର୍ଦ୍ଧା ଏବଂ ଅନ୍ୟାନ୍ୟ ପାଖାପାଖି ଗାଁରେ ବି ମଧ୍ୟ ଗୋଟେ ପରେ ଗୋଟେ ସଂକ୍ରମିତ ବଢ଼ି ଚାଲିଛି। ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ।